ସେମାନେ ଯଦି ପଚାରନ୍ତି ତୁମେ ଡିଭୋର୍ସ ଦେବାକୁ ଚାହୁଁଛ, ତୁମେ କେବଳ ହଁ ମାରିବ, ଆଉ ନା ବୋଲି କହିବ ନାହିଁ। ଏମିତି କହି ମୋତେ ଧମକେଇ ମୋତେ ପୁଅକୁ ଦେଲେ ନାହିଁ। କହିଲେ ଯଦି ତୁ ଏମିତି କଥା ମାନିବୁ ତାହେଲେ ତୋ ପୁଅକୁ ପାଇବୁ, ନହେଲେ ତୋ ପୁଅକୁ ମାରିଦେବି। ମୋ ସ୍ୱାମୀ ମୋତେ ଭଲ ପାଇ ବା ହେଲେ 2012 ମସିହାରେ। ବା ହେଲା ପରେ 6 ବର୍ଷ ପରେ ମୋ ସ୍ୱାମୀ ମୋ ଆଉ ଅନ୍ୟ ଏକ ଝିଅକୁ ଭଲ ପାଇ ବା ହେଇ ଅଲଗା ଆଡ଼େ ରହୁଛନ୍ତି, ମୁଁ ଜାଣିନାହିଁ। କିନ୍ତୁ ସେ ମୋତେ ଥରେ ବୁଲିବା ପାଇଁ ଡାକିଲେ, ଆମେ ଗଲୁ ବୁଲିବା ପାଇଁ। ସେ କହିଲେ ଯେ ଆମେ ରୁମ୍ ଭଡ଼ା ନେଇକି ରହିବା, ଆଉ ଆଧାର କାର୍ଡ଼ ସବୁ ଡକୁମେଣ୍ଟ ନେଇକି ଆସ। ନେଇକି ଗଲା ପରେ ସେ ରୁମ୍ ଭଡ଼ା ନେଇକି ରହିଲି। ରହିଲା ପରେ ମୋତେ ସେ କହିଲେ ଯେ ତୁମ ପୁଅକୁ ମୁଁ ନେଇଯାଉଛି ବାହାରୁ ଟିକେ ବୁଲେଇକି ଆଣିବି। ନେଲା ପରେ ତାପରେ ସେ ଏକୁଟିଆ ଆସିଲେ। ମୁଁ ପଚାରିଲି ପୁଅ କାହିଁ, ସେ ମୋତେ ଧମକ ଚମକ ଦେଇ ମୋତେ ଡରେଇ ଧମକେଇ କହିଲେ ଯେ ତୁ ମୋ କଥାରେ ଯଦି ଏମିତି ଏମିତି କରିକି ଯଦି ରାଜି ହେବୁ, ମୁଁ ଯେଉଁଠିକି ନେବି ସେଇଠିକି ଯିବୁ, ମୁଁ ଯାହା ସେମାନେ ପଚାରିବେ ହଁରେ ହଁ କରିବୁ, ଖାଲି କେବଳ ହଁ ମାରିବୁ। କହିବୁ ଯେ ସେମାନେ ଯଦି ପଚାରନ୍ତି ତୁମେ ଡିଭୋର୍ସ ଦେବାକୁ ଚାହୁଁଛ, ତୁମେ କେବଳ ହଁ ମାରିବ, ଆଉ ନା ବୋଲି କହିବ ନାହିଁ। ଏମିତି କହି ମୋତେ ଧମକେଇ ମୋତେ ପୁଅକୁ ଦେଲେ ନାହିଁ। କହିଲେ ଯଦି ତୁ ଏମିତି କଥା ମାନିବୁ ତାହେଲେ ତୋ ପୁଅକୁ ପାଇବୁ, ନହେଲେ ତୋ ପୁଅକୁ ମାରିଦେବି। ବର୍ତ୍ତମାନ ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି ମୋର, ମୋ ପୁଅର, ମୋ ଶାଶୁର କେମିତି ଭରଣ ପୋଷଣ ଦେବେ।